ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜି ଆମ ଗାଁରେ ମୁଁ ଅଛି ବୋଲି ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କ ପାଇଁ ନୂଆ ନୂଆ ତରକାରୀ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଚୁଲିରେ କଡ଼ା ବସେଇ ଦେଇଛି ଆଉ ଗରମ ବି ହେଇ ଆସିଲାନି ତେଲ ଆମର। ତ ଏବେ ଏଇ ଯେଉଁ ମସଲା, ବଣ୍ଟାଣ ମସଲା ରଖିଛି, ଚାଲନ୍ତୁ ପକେଇଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି ଆମର, ସେଥିପାଇଁ ମସଲାଟା ପକେଇଲା ମାତ୍ରେ ସେଇଟା କୁଡ଼କୁଡ଼ ହେଲା। ଆଉ ଆପଣ ଠିକ୍ ଜାଣିଥିବେ ଯେ ତେଲ ଗରମ ହେଇଗଲା ପରେ ଯଦି ଆପଣ ପିଆଜ ହଉ, ମସଲା ହଉ, ଯେକୌଣସି ଜିନିଷ ବି ପକେଇବେ ନା, ସେଇଟା ଆବାଜ ଆବାଜ ହେବ। ତ ଏଠି ଦେଖନ୍ତୁ, ମୁଁ ହଳଦୀ ବି ପକେଇ ଦେଇଛି ମସଲାରେ ଆଉ ଏଠି ଅଳ୍ପ ଲଙ୍କା ବାଣ୍ଟି ଦେଇଛି ମସଲାରେ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଯିବ, କାହିଁକିନା ବେଶୀ ପକେଇଲେ ରାଗ ହେଇଯିବ ଆଉ ପିଲାମାନେ ଖାଇପାରିବେନି। ଏଠି ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇଦେଲି ମୁଁ। ତ ଚାଲନ୍ତୁ, ଏବେ ମସଲାଟାକୁ ଭଲସେ। ଦର୍ଶକ ବନ୍ଧୁ, ମୁଁ ଏବେ ଟିକେ ଜିରା ଗୁଣ୍ଡ ବି ଦେଲି, କାହିଁକି ନା ଜିରା ଗୁଣ୍ଡ ମସଲାରେ ଦେଲେ ବହୁତ ହି ବାସ୍ନାଟା ଭଲ ଆସେ ଆଉ ସ୍ୱାଦ ବି ବହୁତ ଭଲ ଲାଗେ। ତ ଦର୍ଶକ ବନ୍ଧୁ, ମସଲା ହେଇଗଲା। ଏବେ ମୁଁ ପରିବା ପକେଇଦେବି କଢ଼ାରେ। ଆଉ ଚାଲନ୍ତୁ, ସବୁ ପରିବା ପକେଇ ଦେଇକି ଭଲସେ ଘାଣ୍ଟି ଦେବା, କାହିଁକିନା ମସଲା ଯେମିତି କଢ଼ାରେ ନ ଲାଗୁ ଆଉ ପରିବା ଦେହରେ ଖାଲି ଲାଗିଯାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବା ସବୁ ପକେଇ ସାରିଛି ଆଉ ଏବେ କଖାରୁ ଶାଗ କାଟିକି ଧୋଇକି ରଖିଥିଲି ମୁଁ, ଏଇଟା ପକଉଛି ଏବେ। ଆଉ ଏଇଟା ହେଉଛି ଆମର କଖାରୁ ଶାଗର ପରିବା ସବୁ ମେଞ୍ଚି ମେଞ୍ଚି ହେଉଛି, ଏଇଟା ସେଇ ରେସିପି ବନଉଛି ମୁଁ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଭଲସେ ଘାଣ୍ଟି ଦେଇ କିଛି ସମୟ ରଖିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ତରକାରୀ ହେଲା ନା ନାହିଁ। ଆରେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଲାଲ ଲାଲ ଗ୍ରେଭି ବଢ଼ିଆ ହେଇଛି। ତ ଦେଖନ୍ତୁ, ମୋର ଏଇଟା କଖାରୁ ଶାଗ ପରିବା ମେଞ୍ଚି ମେଞ୍ଚି ପୁରା ହେଇଗଲାଣି। ଭାତ ସହିତ, ପଖାଳ ସହିତ, ରୁଟି ସହିତ, ଯେ ଯେ ଜିନିଷ ସହିତ, ମୁଢ଼ି ସହିତ ଆପଣମାନେ ଖାଇପାରିବେ। ତ ବହୁତ ହି ସୁନ୍ଦର ହେଇଛି। ଆଳୁ ଆଉ ନାଡ଼ି ମାଡ଼ି ସବୁ ସିଝି ଯାଇଛି। ତ ଏବେ ଦେଖନ୍ତୁ ଦର୍ଶକ, ଟିକେ ପାଣି ରହିଯାଇଛି, ତ ପାଣି ଟିକେ ମରିବ, ନହେଲେ ମେଞ୍ଚି ମେଞ୍ଚି ହେବନି। ଚାଲ ତ ଟିକେ ଢାଙ୍କି ଦେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତରକାରୀ ରେସିପି ଥିଲା ଆଉ ଏଇଟା ହେଉଛି କଖାରୁ ଶାଗ ପରିବା ଦିଆ ମେଞ୍ଚି ମେଞ୍ଚି ତରକାରୀ ରେସିପି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ନିହାତି ଜଣେଇବେ ଆଉ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଗକୁ ନେକ୍ସଟ ବି ନୂଆ ଭିଡ଼ିଓ ଏମିତି ଭଲ ଭଲ। ଜୟ ଜଗନ୍ନାଥ, ନମସ୍କାର, ବାଏ।